ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆଜି ମଙ୍ଗଳବାର ରହିଛି 25 ଫେବୃଆରୀ 2020। ଦେଖନ୍ତୁ, ଆଜି ଯେଉଁ ସୁପ୍ରିମକୋର୍ଟର ଫାଇନାଲ ଡିସିସନ ଆସିବାର ଅଛି କି ବାକି ଯାହା ବି ଦିଲ୍ଲୀ ପଟିଆଲା ହାଉସ କୋର୍ଟ ଦେଇସାରିଛି କିମ୍ବା ବାକି ଦିଲ୍ଲୀରୁ ଯେଉଁ ହୋମ୍ ମିନିଷ୍ଟ୍ରିରୁ ବି କ୍ଲିୟର ଆସିସାରିଛି, ତ ସବୁଆଡ଼ୁ କେଉଁଠି ନା କେଉଁଠୁ ଏଇ ଯେଉଁ 4 ଜଣ ରହିଛନ୍ତି ନିର୍ଭୟା ଦୋଷୀ, ତାଙ୍କ ପାଇଁ ସବୁଆଡ଼ୁ ହିଁ ନାଁର ସିମ୍ବଲ ଆସିସାରିଛି। ବଟ୍ ଫାଇନାଲ ମୋହର ମାରିବାର ବାକି ଅଛି ଆଜି କାହାର, ନା ସୁପ୍ରିମକୋର୍ଟର। ସୁପ୍ରିମକୋର୍ଟ ଯେଉଁ ଡିସିସନ ନେବ ଆଜି, ଆକ୍ଚୁଆଲି ହୋମ୍ ମିନିଷ୍ଟର ପାଖରୁ ଅର୍ଡର ଆସିଲା ପରେ ସେ ଫାଇନାଲ ଡିସିସନ ହିଁ ନେଇଯିବ। ହୋମ୍ ମିନିଷ୍ଟ୍ରି ଇନ୍ ଦ ସେନ୍ସ ଆମେ କହିପାରିବା ଯେ ଏବେ ହେଡ୍ ଅଛନ୍ତି ଅମିତ ଶାହାଜୀ, ତ ତାଙ୍କ ପାଖରୁ ଲେଟର ଆସିଲା ପରେ ସୁପ୍ରିମକୋର୍ଟ ବାକି ଜିନିଷ ଫାଇନାଲ ଡିସିସନ କରିବ। ତାପରେ ହିଁ ଫାଇନାଲ କଥା ଶୁଣେଇଦେବ କି ଯାହା ବି ହେଇଛି, ଆମର 3 ତାରିଖ ଦିନ March 3 ହେବାର ଅଛି ଫାଶୀ, ସେଇ ଡେଟ୍ରେ 3:00 AM ବେଳେ ଯେଉଁ ଫାଶୀ ହେବ କି ନାହିଁ 4 ଜଣ, କି ତାଙ୍କ ମା ଯେଉଁ ମାଙ୍ଗ କରୁଛନ୍ତି କି 4 ଜଣଙ୍କୁ ସାଙ୍ଗରେ ହେବା ଦରକାର, କେହି ବି ଜଣେ ତା ଭିତରୁ ନ ରହିବା ଦରକାର, ସେ ସବୁ ଉପରେ ଆଜି ସୁପ୍ରିମକୋର୍ଟ କେଉଁଠି ନା କେଉଁଠି ରାୟ ଶୁଣେଇବ। ଦେଖନ୍ତୁ, ଯଦି ଆମେ 4 ଜଣ କଥା କହିବା, 4 ଜଣରୁ 3 ଜଣ କେଉଁଠି ନା କେଉଁଠି କନଫର୍ମେସନ ଲିଷ୍ଟରେ ଅଛନ୍ତି, ତାଙ୍କର ଆଉ କୌଣସି ପ୍ରୋବ୍ଲେମ ନାହିଁ। ବଟ୍ ଲାଷ୍ଟ ପର୍ସନ କଥା ଯଦି କହିବା ଆମେ ପବନ ଗୁପ୍ତା କଥା, ତାର ବି ଏବେ ପର୍ଯ୍ୟନ୍ତ ସେ ଯେଉଁ ଲାଷ୍ଟ 2 ପ୍ରକାର ସେ କ୍ଷମା ସେ ଆଜି ପର୍ଯ୍ୟନ୍ତ ମାଗି ନାହିଁ। ଦେଖନ୍ତୁ, ସୁପ୍ରିମକୋର୍ଟ ଆଜି ତ ଫାଇନାଲ ଡିସିସନ ନିଶ୍ଚିତ ଶୁଣେଇଦେବ କି 4 ଜଣଙ୍କର ହେବ କି ନାହିଁ, ଜଣଜଣିଆ ହେବ କି ନାହିଁ, କ'ଣ କେମିତି କଥା, ଓକେ। ବଟ୍ ବାକି ଯେଉଁ ଜିନିଷ କଥା ହେଲା, ତାଙ୍କ ମା ଯେଉଁ ପ୍ରକାର କଥା ଚାହୁଁଛନ୍ତି କି କିଛି ଏକ୍ସଟ୍ରା ଜିନିଷ, କି ପବନ ଗୁପ୍ତା ଯେଉଁ ରହିଯାଇଛି ସିଏ ଆଉ ପରେ କେବେ ମାଗି ନ ପାରୁ, ହଁ, କାହିଁକିନା ଓକିଲ ଏପି ସିଂ କଥା ଯଦି କହିବା, ସିଏ କହୁଛନ୍ତି ତାଙ୍କ ପାଖରେ ଏବେ ବି ବହୁତ ପ୍ରକାର ଲିଗାଲ ରିମେଡି ଅଛି, ସେ କେଉଁଠି ନା କେଉଁଠି ସେ ଜିନିଷକୁ ୟୁଜ୍ କରିପାରିବେ। ବଟ୍ ତାଙ୍କ ମା କହିବା କଥା ଯେ 4 ଥର ଅଲରେଡି ଏ ଜିନିଷ ଘୁଞ୍ଚା ସରିଲାଣି, ଆଉ ଯେମିତି ଆଜି ସୁପ୍ରିମକୋର୍ଟ ସିଙ୍ଗିଲ ଷ୍ଟେପ୍ ବି ନ ନେଉ ଘୁଞ୍ଚେଇବା କଥା, କିମ୍ବା ଏ ଯେଉଁ କଥା ଉଠୁଛି ଜଣଜଣିଆ କରି ଦିଆଯାଉ, ଯାହାର କ୍ଲିଅର ହେଇଯାଇଛି ଦିଆଯାଉ, ଯାହାର କ୍ଲିଅର ନ ହେଇଛି ନ ଦିଆଯାଉ, ତ ସେ କଥା ବି ନିର୍ଭୟାଙ୍କ ମା କେଉଁଠି ନା କେଉଁଠି ବିଲକୁଲ ହିଁ ସପକ୍ଷରେ ନାହାନ୍ତି। ସେ କହୁଛନ୍ତି 3 March 6 4 ଜଣଙ୍କୁ ନିଶ୍ଚିତ ଦେବା ଦରକାର। ବଟ୍ ଓକିଲ ଏପି ସିଂଙ୍କ କହିବା କଥା ଅନୁସାରେ, କିମ୍ବା ପବନ ପାଇଁ ଯେଉଁ ଡିଫରେଣ୍ଟ ଓକିଲ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଇଛି, ସିଏ ବି ଚେଷ୍ଟା କରିବେ ଆଜି ଡିଫେଣ୍ଡ କରିବା ପାଇଁ ପବନକୁ, ନାହିଁ ତାଙ୍କର ଆଉ ଥରେ ଯାହା ବି ଜିନିଷ ଜାରି ହେଉ ତାଙ୍କ କଥା ଆଉ ଥରେ ଶୁଣାଯାଉ। ବଟ୍ ହୋମ୍ ମିନିଷ୍ଟର ହିଁ ସବୁଠାରୁ ଆଇ ଥିଙ୍କ ବଡ଼ ରୋଲ୍ ପ୍ଲେ କରିବ ଆଜି, ତ ସିଏ ଯାହା କହିବ ସେହି ଅନୁସାରେ କେଉଁଠି ନା କେଉଁଠି ଆଜି ଭାରତ ସରକାର କିମ୍ବା ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ଏଇ 4 ଜଣଙ୍କ ପାଇଁ ଫାଇନାଲ ମୋହର ଲଗେଇଦେବ। ମୁଁ ଚେଷ୍ଟା କରୁଛି ଆପଣଙ୍କୁ ସେକେଣ୍ଡ ହାଫ୍ ସୁଦ୍ଧା ଯେବେ ବି ନ୍ୟୁଜ୍ ପଳେଇ ଆସୁଛି ସୁପ୍ରିମକୋର୍ଟରୁ ମୁଁ ଆପଣଙ୍କୁ ଅପଡେଟ୍ କରାଇଦେବି। ତ ସେଥିପୂର୍ବରୁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରିପ୍ସନ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ରଖୁଛି, ନମସ୍କାର।